ଅମିତାଭ ବଚ୍ଚନର ମୁଁ ତ ଜୟା ବାଦୁଡ଼ି ହେଇପାରିଲେନି। ଗୋଟେ କଥା ମନେ ରଖିଥିବ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ ଏ ଦୁନିଆଟା ଆତ୍ମ ସେମିତି ନୁହଁ। ଏଠି ଚୋର ଚାର ମୁଲକଦାର ମୋ ଦୁନିଆ ମୋ ଦୁନିଆ ବା ମୋ ଖେଳି ଘରକୁ ଯିବା ପୁଣି କଣ ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ? ପଚାରୁନୁ। ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା? କିଏ କହିଲେ କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା। ତୁ ସହୁଥିଲୁ କେମିତି? ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ